ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାକୁ ଡରି ଆମେ କହିପାରିବା ଓଡ଼ିଶା ଡରରେ ବର୍ତ୍ତମାନ ପାକିସ୍ତାନର ନିଦ ହଜିଯାଇଛି। କାହିଁକି ଏମିତି କଥା କୁହାଯାଇଛି? କାରଣ ଆପଣ ଜାଣିଥିବେ ଯେଉଁ ଆଥଲେଟ୍ ଚାଲିଛି ବର୍ତ୍ତମାନ, ଟୋକିଓ ଆଥଲେଟ୍ ଚାଲିଛି, ଟୋକିଓ ଅଲିମ୍ପିକ୍ ଚାଲିଛି, ନିଶ୍ଚିତ ଭାବରେ ସେଠି ବର୍ତ୍ତମାନ ଯେଉଁ ଖେଳାଳି ରହିଛନ୍ତି, ଗତକାଲି ଆମେ କହିପାରିବା ଭାରତ ଆଉ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ଥିଲା। କାରଣ ଭାରତ ତରଫରୁ ଯେଉଁ ଥିଲେ ନିରଜ କୁମାର, ଆମେ କହିପାରିବା ନିରଜ, ଆଉ ତାଙ୍କର ଯିଏ ଥିଲା ପାକିସ୍ତାନ ତରଫରୁ ନଦିମ, ତ କଡ଼ା ଟକ୍କର କାଲି ଥିଲା, ଯାହା ସାରା ଭାରତର ନଜର ରହିଥିଲା, ସାରା ବିଶ୍ୱର ନଜର ରହିଥିଲା। କାଲି ଭାରତ ପାକିସ୍ତାନର ଯେଉଁ ଖେଳ ହେଉଥିଲା ଅଲମ୍ପିକ୍, ଟୋକିଓ ଅଲମ୍ପିକ୍, ନିଶ୍ଚିତ ଭାବରେ ଆମେ କହିପାରିବା କଢ଼ା ଟକ୍କର ଥିଲା। କିନ୍ତୁ ଆହୁରି ଭିତରେ କାହିଁକି ଓଡ଼ିଶାକୁ ବର୍ତ୍ତମାନ ଡରୁଛି ପାକିସ୍ତାନ? ଗତକାଲିର କଢ଼ା ଟକ୍କରରେ ନିରଜ ହିଁ ଜିତିଛନ୍ତି। ଆଉ ଭାରତ ଆଉ ପାକିସ୍ତାନ ଭିତରେ ଆମେ କହିପାରିବା କଢ଼ା ଟକ୍କର, କଢ଼ା ଲଢ଼େଇ ଭିତରେ ଭାରତକୁ ମିଳିଛି, କହିପାରିବା ପୁରା ମାନେ ସଫଳତା ମିଳିଛି, ଆଉ ସ୍ୱର୍ଣ୍ଣ ମଧ୍ୟ ମିଳିଛି। ତା ସହିତ ଓଡ଼ିଶା ସହିତ ଲିଙ୍କ ରହିଛି, ଯାହା ନିରଜଙ୍କର। କାହିଁକିନା ନିରଜ ଯେତେବେଳେ ପ୍ରାକ୍ଟିସ୍ ପାଇଁ ଆସିଥିଲେ, ସେ ଯେତେବେଳେ ପଞ୍ଜାବରେ ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ଆମେ କହିପାରିବା ବହୁତ ଥଣ୍ଡା ଥିଲା ପଞ୍ଜାବରେ। ଏଇଟା 2020 ଡିସେମ୍ବର ମାସରେ ନିରଜ ହିଁ ଆସିଥିଲେ କଳିଙ୍ଗ ଷ୍ଟାଡିୟମ। ଆମ ମୁଖ୍ୟମନ୍ତ୍ରୀ ଫୁଲ୍ ସପୋର୍ଟ କରିଥିଲେ ନିରଜକୁ, ଆମେ କହିପାରିବା, ଯେଉଁଠି ସେ ପ୍ରାକ୍ଟିସ୍ କରି ଯାଇଥିଲେ। କାରଣ ପଞ୍ଜାବର ପଟିଆଲାରେ ଥିବା ନେତାଜୀ ସୁଭାଷ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସରେ ନିରଜଙ୍କ ସହ ଅନ୍ୟ ଖେଳାଳି ଅଭ୍ୟାସ କରୁଥିଲା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଅଭ୍ୟାସରେ ବାଧା ଉପୁଜିଥିଲା। ତେଣୁ ସିଏ ଆସିଥିଲେ ଓଡ଼ିଶା, ଓଡ଼ିଶାରେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦିଆଯାଇଥିଲା। ତ ଯାହା ବର୍ତ୍ତମାନ ଆମେ କହିପାରିବା ତାଙ୍କ ସ୍ୱପ୍ନକୁ ସାକାର କରିଛି। ଆମେ ଭାରତ କଥା କହିବା ଖାଲି ଗର୍ବ ନୁହେଁ, ବରଂ ଭାରତର 125 ବର୍ଷର ସ୍ୱପ୍ନକୁ ପୂରଣ କରିଦେଇଛନ୍ତି ବର୍ତ୍ତମାନ ଜାମିଲ ଫିଙ୍ଗାଳି ନିରଜ ଚୋପ୍ରା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଆ ଭିତରେ ବହୁତ ହାତ ରହିଛି, ଆମେ କହିପାରିବା, ଯେହେତୁ ଓଡ଼ିଶା ସେଦିନ ତାଙ୍କୁ ବହୁତ ସପୋର୍ଟ କରିଥିଲା। ଆହୁରି ଗୋଟେ କଥା ହେଉଛି, ଯେଉଁଟା ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ହେଇଥିଲା, ଯେଉଁ ଅଲମ୍ପିକ୍ ଖେଳ ହୋଇଥିଲା ଟୋକିଓ ଅଲମ୍ପିକ୍ରେ, ଯେଉଁ ନିରଜ ଆଉ ତାଙ୍କ ବିପକ୍ଷରେ ଯିଏ ଥିଲେ ନଦିମ ଯେଉଁ ଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ କଢ଼ା ଟକ୍କର ଥିଲା। ଆଉ ନିଶ୍ଚିତ ଭାବରେ ଓଡ଼ିଶାର କିଛିଟା ତ ହାତ ନିହାତି ରହିଛି, କାରଣ ଓଡ଼ିଶା ସେଦିନ ସପୋର୍ଟ କରିଥିଲା, ଆମେ କହିପାରିବା ନିରଜକୁ, ଯେଉଁ ଆଥଲେଟ୍ ଖେଳାଳି ଅଛନ୍ତି ଟୋକିଓ ଅଲମ୍ପିକ୍ରେ ସ୍ୱର୍ଣ୍ଣ ଜିତିଛନ୍ତି। ଭାରତ ଓ ପାକିସ୍ତାନର ଯେଉଁ ଯୁଦ୍ଧ ହୋଇଥିଲା, ଆମେ କହିପାରିବା ଲଢ଼େଇ ହୋଇଥିଲା, ନିଶ୍ଚିତ ଭାବରେ ଭାରତକୁ ସଫଳତା ମିଳିଛି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନର ନିଦ ହଜିଯାଇଛି। କାରଣ ପାକିସ୍ତାନ ଭାବିଥିଲା ନାହିଁ ପାକିସ୍ତାନ ହିଁ ଜିତିବ, କିନ୍ତୁ ତାହାକୁ ଟୋଟାଲି ଡିଫରେନ୍ସ କରିଦେଇଛନ୍ତି, ଆମେ କହିପାରିବା ନିରଜ କୁମାର। ତ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ କହିପାରିବା ପାକିସ୍ତାନ ଆଉ ଓଡ଼ିଶା ଭିତରେ ନିଶ୍ଚିତ ଭାବରେ କନେକ୍ସନ୍ ରହିଛି। କାରଣ ଓଡ଼ିଶା ନିଶ୍ଚିତ ଭାବରେ ଆମେ କହିପାରିବା ହକି କଥା କହିପାରିବା, ଆମ ନବୀନ ପଟ୍ଟନାୟକଙ୍କ କଥା କହିପାରିବା, ଯେଉଁଠି ହକିକୁ କୌଣସି ସଫଳତା ମିଳିନଥିଲା ସେତେବେଳେ ହିଁ ଟୋକିଓ ଅଲମ୍ପିକ୍ରେ ଯେଉଁ ଖେଳ ହକି କଥା ଆମେ କହିବା, ତ ସବୁଆଡ଼ୁ ନିରାଶ ହେଲା ପରେ ତ ଯେଉଁ ରହିଥିଲା ହକି ଖେଳ, ହକିକୁ ହିଁ ପ୍ରୋତ୍ସାହନ ଦେଇଥିଲା ଓଡ଼ିଶା। ତ ଓଡ଼ିଶାରେ 100 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ନବୀନ ସରକାର, ଯାହାଫଳରେ ହକିରେ ମଧ୍ୟ ସଫଳତା ମିଳିଛି। ତ ବର୍ତ୍ତମାନ କଥା ଯେଉଁ ପାକିସ୍ତାନ ରହିଛି, ପାକିସ୍ତାନ ଆଉ ଯେଉଁ ରହିଥିଲା ଭାରତ ଭିତରେ ଟକ୍କର ରହିଥିଲା ଟୋକିଓ ଅଲମ୍ପିକ୍ରେ, ବର୍ତ୍ତମାନ ନିରଜ କୁମାର ସଫଳତା ଆଣିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ପାକିସ୍ତାନର ନିଦ ହଜିଯାଇଛି ଆଉ ମୁହଁ ମଧ୍ୟ ପୋଡ଼ିଯାଇଛି। ନିଶ୍ଚିତ ଭାବରେ ଆପଣ ଏସବୁ ବିଷୟରେ କ'ଣ ମତ ରହିଛି? ନିଶ୍ଚିତ ଅଲମ୍ପିକ୍, ଟୋକିଓ ଅଲମ୍ପିକ୍ ଖେଳକୁ ନେଇକି ଆଉ ନିରଜ କୁମାରକୁ ନେଇକି ଆଉ ପାକିସ୍ତାନ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।